ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଷ୍ଟଡି ଫାଷ୍ଟ ଓଡ଼ିଆକୁ। ଆଜି ଆମେ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ପ୍ରଶ୍ନ ଗୁଡ଼ିକ ଦେଖିବା। ଓଡ଼ିଶାର ସବୁଠୁ ବଡ଼ ଗାଁର ନାମ କ'ଣ? Option A Inchudi, option B Birbhadrapur, option C Bhuban, option D Kuhudi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁବନ। ଭାରତୀୟ ନୋଟରେ ଗାନ୍ଧିଜୀଙ୍କ ପୂର୍ବରୁ କାହାର ଫଟୋ ରହିଥିଲା? ଅପସନ୍ ଏ ଅଶୋକ ସ୍ତମ୍ଭ, ଅପସନ୍ ବି ସୁଭାଷ ବୋଷ, ଅପସନ୍ ସି ଅରଟ ଚିହ୍ନ, ଅପସନ୍ ଡି ପଦ୍ମଫୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଶୋକ ସ୍ତମ୍ଭ। କେଉଁ ଖାଦ୍ୟସାର ଆମର ଦାନ୍ତ, ହାଡ଼ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଅପସନ୍ ଏ ଜୀବସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ଧାତୁସାର, ଅପସନ୍ ଡି ଶ୍ୱେତସାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧାତୁସାର। ଭାରତର କେଉଁ ରାଜ୍ୟକୁ ସର୍ବପ୍ରଥମେ ମୌସୁମୀ ଆସିଥାଏ? Option A Assam, option B Nepal, option C Rajasthan, option D Kerala. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କେରଳ। ଦୂରବୀକ୍ଷଣ ଯନ୍ତ୍ରର ଆବିଷ୍କାର କିଏ କରିଥିଲେ? Option A Marconi, option B Galileo, option C Aryabhata, option D Columbus. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଲିଲିଓ। ହାତୀ ପାଟିରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 23ଟି, ଅପସନ୍ ବି 2ଟି, ଅପସନ୍ ସି 25ଟି, ଅପସନ୍ ଡି 26ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 26ଟି। କେଉଁ ପକ୍ଷୀ ଅଛି ଯେ କି ବସା କରିନଥାଏ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ମୟୂର, ଅପସନ୍ ଡି ଓଟ ପକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୋଇଲି। ଲୋକସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 545 ଜଣ, ଅପସନ୍ ବି 542 ଜଣ, ଅପସନ୍ ସି 548 ଜଣ, ଅପସନ୍ ଡି 550 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 545 ଜଣ। ଭାରତର ଶାସନ ମୁଖ୍ୟ କିଏ ଅଟନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ବିଚାରପତି, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ଗୃହମନ୍ତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଷ୍ଟ୍ରପତି। ଓଡ଼ିଶାର କେଉଁ ସ୍ଥାନରେ ଚାନ୍ଦୁଆ କାମ ହୋଇଥାଏ? Option A Astaranga, option B Brahmagiri, option C Chandanpur, option D Pipili. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିପିଲି।